ହାଇ ଗାଇସ୍, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ମୁଁ କୈଳାସ, ପଛରେ ଅଛନ୍ତି ଆମର ସନୁ ଭାଇ। ବର୍ତ୍ତମାନ ଆମର ଦୁଇ ଜଣଙ୍କର ସବୁ କାମ ସାରିକି ବର୍ତ୍ତମାନ ସୋରଡ଼ା ଅଭିମୁଖେ ଆମେ ଦୁଇ ଜଣ ଯାକ ଯାଉଛୁ। ଆଉ ବର୍ତ୍ତମାନ ଆଜିର କୁଲକୁଲିଆ ପାଗ ଦେଖନ୍ତୁ। ଆଜି ପୁରା ଖରା, ଆକ୍ଚୁଆଲି କହିବାକୁ ଗଲେ ଖରା ଆଜି ପୁରା ଜିରୋ। ପାଗ ବହୁତ ମାନେ ଥଣ୍ଡା ପାଗ ରଖିଛି। ଆଉ ବର୍ଷା ମାନେ ସନ୍ଧ୍ୟା ସମୟରେ ଟିକେ ବର୍ଷା ହେବାର ସମ୍ଭାବନା ଅଛି, ସେଥିପାଇଁ ଏମିତି ପାଗ ମାନେ ମେଘୁଆ ପାଗ କରିକି ରଖିଛି। ଆଜି ମାନେ ବହୁତ ମୋତେ ଖୁସି ଲାଗିଲା, ମାନେ ବହୁତ ଦିନ ପରେ ଆମର ପଛରେ ବସିଛନ୍ତି ଯେଉଁ ମାନେ ସନୁ ଭାଇ, ଆଜି ମୋତେ ତା'ର ନିଜ ଇଚ୍ଛାରେ ଆଜି ମୋତେ ଆମର ଏ ବାଳିଆପିଟା ଛକରେ ମୋତେ ପକୁଡ଼ି ଆଉ ଆଳୁ ଚପ୍ ମାନେ ନିଜ ଖୁସିରେ ମୋତେ ଖାଇବା ଆସ ବୋଲି ଡାକିଲା। ଆଉ ବର୍ତ୍ତମାନ ମାନେ ଏତେ ଦିନ ଆମେ କାମ କରିବା ଭିତରେ କେବେ ଏମିତି ଡାକିନଥିଲା। ଆଜି ମାନେ ଡାକିକିରି ମୋତେ ସୋଡ଼ା ଗୋଟେ ଦେଲା, ସୋଡ଼ା ଗୋଟେ ଆଉ ଆମର ରହିଲା ଆଳୁ ଚପ୍ ଆଉ ପକୁଡ଼ି, ଏମିତି ମାନେ ନିଜ ଇଚ୍ଛାରେ ଖୁସି ମନରେ ଆଜି ଦେଇଛି। ମୁଁ ତାକୁ ମାନେ ତାକୁ ଖାଇକି ମାନେ ବହୁତ ବି ଟେଷ୍ଟ ବି ଥିଲା, ବହୁତ ଖାଇବାକୁ ଦେଲା। ମୁଁ ଭାବିନଥିଲି ସିଏ ଆଜି ମୋତେ ଏମିତି ଖାଇବାକୁ, ମାନେ ବଡ଼ ଆଶ୍ଚର୍ଯ୍ୟର କଥା। ମୁଁ ଖାଇସାରି ମାନେ ପଚାରିଲି, ଆରେ କେବେ ବହୁତ ଦିନ ପରେ ନିଜ ଖୁସିରେ ଆଜି ଦେଲୁ, ହଁ ବହୁତ ଖୁସି ଲାଗିଲା, ମାନେ କେଉଁ ଖୁସିରେ ଆଜି ଦେଲ? ମାନେ ସିଏ କହିବା ଅନୁସାରେ ଆମେ ଏତେ ବର୍ଷ ମାନେ ମିଶିକି କାମ କରିବା ଭିତରେ ସେ ଆମର ଆଉ ମାସେ ଦୁଇ ମାସ ଭିତରେ ଆମେ ସମସ୍ତେ ମାନେ ଅଲଗା ହେବାର ସମ୍ଭାବନା ଅଛି। କାହିଁକି କିଏ କୁଆଡ଼େ ଯିବ, କୁଆଡ଼େ ଆମେ ଯିବୁ, କିଏ କେଉଁ ଏରିଆକୁ ଯିବ, କାହାର କୁଆଡ଼େ ମାନେ ଟ୍ରାନ୍ସଫର୍ ସବୁ ଗୁଡ଼ାକ ହେଇଯିବ। ସେଥିପାଇଁ ସେଇ ଖୁସିରେ ଆଉ ଆମେ ମିଶି ପାରିବାନି। ସେଇ ଖୁସିରେ ମୋତେ ଆଜି ମାନେ ଗରମ ଗରମ ଚପ୍, ଗରମ ଗରମ ପକୁଡ଼ି, ସୋଡ଼ା ଏମିତି ଆଜି ମାନେ ଯାହା ଖାଇବ ତାହା ମାନେ ଖୁସିରେ ଖାଅ, ତମେ ଯେତିକି ଖାଇପାରିବ ପେଟ ପୁରା, ମୁଁ ତୁମକୁ ମାନେ ଖୁସିରେ ସହ ହୃଦୟରେ ତୁମକୁ ମୁଁ ଦେବି ବୋଲି ଏଇ କଥା ବି କହିଛି। ଯାହା ହେଉଛି ମୁଁ ଏଠି ଖାଇକି ମାନେ ବହୁତ ଖୁସି ଲାଗିଲା। ଆଉ ଏବେ ବି ସିଏ ବି କିଛି ଖାଇଲା, ମାନେ ଏତେ ଦିନ ମିଶିବା ଭିତରେ ଏତେ ଖୁସିରେ ସିଏ ଦେବାର ମୁଁ କେବେ ଦେଖିନଥିଲି। ଯାଉ ଯେଉଁ